ଯାଜପୁର ଜିଲ୍ଲାରୁ ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି କି ବ୍ରାହ୍ମଣ ଘରର ପୁଅ ଏକ କୈବର୍ତ୍ତ ଜାତିର ଝିଅକୁ ପ୍ରେମ କରି ବିବାହ କରିଥିବାରୁ ଶବକୁ ଛୁଉଁନାହାନ୍ତି ଘର ଲୋକ। କେଉଁଠି ନା କେଉଁଠି ଏହା ଏକ ଜାତିଆଣ ଭାବ ପରିଲକ୍ଷିତ ହେଉଛି। ଶବକୁ ଗ୍ରହଣ କରିବାକୁ ମନା କରୁଛନ୍ତି ଘର ଲୋକ। ସ୍ତ୍ରୀ ହଟହଟା ହୋଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି। ଶବ 8 ଘଣ୍ଟା ଧରି ଘର ଆଗରେ ପଡ଼ି ରହିଛି। ଘଟଣାଟି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଁଚି ପଞ୍ଚାୟତର ମଧୁବନର ପାଞ୍ଚଗୋଛିଆ ଗ୍ରାମରେ। ବ୍ରାହ୍ମଣ ପରିବାରର ଜଣେ ପୁଅ କେଉଟ ଜାତିର ଗୋଟେ ଝିଅକୁ ବିବାହ କରିଥିବାରୁ ଶବକୁ ଗ୍ରହଣ କରିବାକୁ ମନା କରୁଛନ୍ତି ପରିବାର। ଏନେଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। କୁଆଖିଆ ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ମମତା ରଥ। କ'ଣ ହେଇଛି ଆଜି ଥାନାରେ ରେଷ୍ଟ କ'ଣ ହେଇଛନ୍ତି ଆଜି? ଆଜ୍ଞା, ମୋ ସ୍ୱାମୀ, ଆମେ ଭଲ ପାଇକି ଲଭ୍ ମ୍ୟାରେଜ୍ କରି 15 ବର୍ଷ ହେଲା ବାହା ହେଇଛି। ଭୁବନେଶ୍ୱରରେ ରହୁଛୁ। ଆମ ଘର ଶାଶୁଘର ଲୋକ ଆମକୁ ପୁରଉନାହାନ୍ତି। ଆଉ ମୋ ସ୍ୱାମୀ ଦିନ ମଜୁରିଆ ହେଇକି ମୋତେ ଚଳଉଥିଲେ। କ'ଣ ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ? ନବଘନ ରଥ। ଆଉ ତାଙ୍କ ଘର ପାଞ୍ଚଗଛିଆ, ଯାଜପୁର ପାଞ୍ଚଗଛିଆ। ଆଉ ମୋ ଘର ବି ତାଙ୍କ ଘର ପାଖରେ। ଆମେ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲୁ। ଆଉ ବାହାଘର କେତେ ବର୍ଷ? ବାହାଘର 15 ବର୍ଷ ହେଲା। ଆମେ ପଳେଇଥିଲୁ ଆଉ ଘରକୁ ଆସିନଥିଲୁ। ଆମେ ସେଠି ମୋ ସ୍ୱାମୀ ଯେଉଁ ମଜୁରୀ କାମ କରିକି ଆମକୁ ଚଳାନ୍ତି। ଆଉ ଏଇ 2-3 ମାସ ହେଲା ତାଙ୍କର ଡେଟ୍ ହେଲା, ଯେଉଁ ଦେହ ଖରାପ ହେଲା। ଦେହ ଖରାପ, ମେଡ଼ିକାଲ, ଜ୍ୱର ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଥିଲା। ମୁଁ ବହୁତ ମେଡ଼ିକାଲ ବୁଲିନି, କିଛି ରିପୋର୍ଟ ବାହାରିଲାନି। ଆଉ ତାପରେ ମୁଁ ବହୁତ ଜାଗା ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ କରିଥିଲି 5-6 ଦିନ। ସେଠି କିଛି ରିପୋର୍ଟ ବାହାରିଲାନି, କହିଲେ କିଛି ନାହିଁ। ସମ୍ ଅଲ୍ଟୋମେଟ୍ରିରେ ମୁଁ ଯେଉଁ ଆଡ଼େ ନେଇକି ଦେଖେଇଥିଲି, ସେଠି ବି ସୁଦ୍ଧା କିଛି ରିପୋର୍ଟ ବାହାରିଲାନି। କାଲି ବେଶୀ ସିରିୟସ୍ ହେବାରୁ ମୁଁ କାଲି ନେଇକି ଆସିଛି କଟକ ମେଡ଼ିକାଲରେ। ଆଜି ତାଙ୍କର ସକାଳ 8ଟାରେ ତାଙ୍କ ଡେଥ୍ ହେଇଯାଇଛି। ଆଉ ମୁଁ ମୋର ଯେହେତୁ କେହି ନାହାନ୍ତି, ମୁଁ କ'ଣ କରିବି? ମୁଁ ବାଧ୍ୟ ହେଇକି ତାଙ୍କ ଗାଁକୁ ଆସିଛି। ଗାଁରେ କ'ଣ ଅସୁବିଧା ହେଇଛି କ'ଣ? ଗାଁରେ ଅସୁବିଧା ହେଇଛି। ମୁଁ ଆସି ଶବ ନେଇକି ଆସିଲିଣି 2ଟା ବେଳରୁ। ଆଉ ମୋତେ ସେ କବାଟ ଖୋଲୁନାହାନ୍ତି କି କବାଟ କାଇଁ- ଦେଇ କାଇଁ ଦେଇଛ। ଖୋଲୁନାହାନ୍ତି? କ'ଣ ଆପଣ କାହିଁ ଖୋଲୁନାହାନ୍ତି? ଆମେ ଅଦରକାର ଝିଅ ବୋଲି ଆଉ କାଷ୍ଟ? ଖୋଲୁନାହାନ୍ତି। ଆପଣ କୋଉ କାଷ୍ଟର ଝିଅ? କୈବର୍ତ୍ତ ଝିଅ। ଆପଣ ବିବାହ କରିଥିଲେ କୋଉ କାଷ୍ଟ? ବ୍ରାହ୍ମଣ ଘରେ। ଆଚ୍ଛା ଆଚ୍ଛା, ସେଥିପାଇଁ ଆପଣ ଭାବୁଛନ୍ତି? ହଁ, ସେଇଥିପାଇଁ ଆମକୁ ରିସିଭ୍ କରୁନାହାନ୍ତି ଆଉ ଘରେ ପୁରଉନାହାନ୍ତି। ଦାବି କ'ଣ ରଖିବେ? ଦାବି ରଖିବି, ମୋ ସ୍ୱାମୀ ଭଳିଆ ପଡ଼ିଛି, ତାର ସଂସ୍କାର କେମିତି ହେବ? ମୋର 2ଟା ପିଲା, ଆମେ କେମିତି ଚଳିମୁ ସେଇଟା ବି ଆମେ ଇଏ କରିବୁ ନା। ଆମ ସ୍ୱାମୀ ଆଉ କେଉଁଠୁ ପଇସା, ଆମେ ତ ରୋଜଗାର ନାହିଁ ନା। ଆମେ ଡେଲି ଆଣୁ, ଡେଲି ଖାଇଲୁ। ଆଉ ତାପରେ ମୋ ଛୁଆ 2ଟା ଭବିଷ୍ୟତ ଫେରେ କେମିତି ଦେଖିବୁ? ଆମର ମୋ ସ୍ୱାମୀ ବି ଘର କରିକି ଏଠି ଯାଇଛି। ଆଉ ଆମର ବି ଅଛି କର୍ତ୍ତବ୍ୟ, ଆମେ ରହିପାରିବୁ। କିନ୍ତୁ ସେମାନେ ଖୋଲୁନାହାନ୍ତି ଆମକୁ। ଆପଣ କିଛି ସାହାଯ୍ୟ କରନ୍ତୁ, ଆମେ ସେ ଯେମିତି ସରକାରଙ୍କ ଖୋଲିବେ। ପାଖରେ ଦାବି କ'ଣ ରଖିବେ? ରଖିବେ, ଆମେ ମାନେ ଶବଟାକୁ ନେବୁ, ସଂସ୍କାର କରିବୁ, ଆମେ ଶୁଦ୍ଧିକ୍ରିୟା ମୁଁ କେମିତି? ଆମେ ତ ଆଉ କିଏ ବସେଇ ଦେବେନି ନା ଆମକୁ। ଆପଣଙ୍କ ଶାଶୁଘରେ କିଏ କିଏ ଅଛନ୍ତି? ଆଜ୍ଞା, ଶାଶୁଘର ଯେଉଁ ଶାଶୁ ଶ୍ୱଶୁର ନାହାନ୍ତି। ଶାଶୁ କିଏ ଅଛନ୍ତି? ଦେଢ଼ଶୁର, ଯା 2ଟା, ଦେଢ଼ଶୁର 2ଟା, ଯା, ଝିଆରୀ, ପୁତୁରା। ଆପଣ ଯୋଉ 15 ବର୍ଷ କହୁଛନ୍ତି ବିବାହ କରିବେ, ତା ଭିତରେ ଜମା ଆସିନାହାନ୍ତି ଶାଶୁରୁ? ନାଇଁ ଆଜ୍ଞା। ଆଜି ଯାଇଥିଲେ? ଆଜି ଯାଇଥିଲେ ତାଙ୍କ ଘରୁ? ଆଜି ଯାଇକିରି ତାଙ୍କ ଘରେ ବସିଛୁ 2ଟା ବେଳକୁ। ମୋ ସ୍ୱାମୀକି ନେଇକି ପକେଇଛି। ସେ ଟୋଟାଲି କବାଟ ବାଡ଼େଇ ବାଡ଼େଇକି କବାଟ ଖୋଲୁନାହାନ୍ତି। କ'ଣ ଘଟଣାଟା ଆପଣ ଆସିଛନ୍ତି ଟିକେ କହିଲେ, କ'ଣ କେମିତି ହେଇଛି? ଘଟଣାଟା ହେଇଛି ଯେ ଆମେ 12-13 ବର୍ଷ ହେଲାଣି ଗୋଟେ ଜାଗାରେ ମିଶିକିରି ଅଛୁ। ତାଙ୍କର ପୂର୍ବରୁ କ'ଣ ହେଇଛି ସେ ବିଷୟରେ ଆମେ ଏଠି ଗାଁର ଖବର କହିପାରିବୁନି। ସେଠି ଆମେ ଭାଇ ଭାଇ ହିସାବରେ ଚଳିଛୁ। ଯେଉଁଟାକି 3 ମାସ, 3.5 ମାସ ହେଇଗଲା, ସେ ୟୁରିନ୍ ଇନଫେକ୍ସନ୍ରେ ପୀଡ଼ିତ ହେଇ ବହୁ ମେଡ଼ିକାଲ ସେଠି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଲେ। କୌଣସି ଜାଗାରେ ତାଙ୍କର ରିପୋର୍ଟ ଠିକ୍ ବାହାରିଲାନି। ଯେଉଁଠି ବାହାରିଲା ନର୍ମାଲ୍, କୌଣସି ରିପୋର୍ଟରେ କୌଣସି ଡିଫେକ୍ଟ ଅଛି ବୋଲି ବି ଜାଣିପାରିଲେନି। ସେଥିପାଇଁ ବାଧ୍ୟ ହୋଇ ମେଡ଼ିସିନ ଖାଇ ଖାଇ ତାଙ୍କର କୌଣସି ଭଲ ନ ହେବାରୁ ତାଙ୍କୁ ଗତକାଲି ଆମେ ଏସ୍ ସି ବି ମେଡ଼ିକାଲକୁ ପଠାଇ ଦେଇଥିଲୁ। ସେଠି ଯାଇକି ରୁହନ୍ତୁ, କ'ଣ ହେବ ଦେଖିବା। ସେ ତ ଗତକାଲି ଆସିକି ଦିନ 2ଟା ବେଳେ ସେ ଆଡ଼ମିସନ୍ ହେଇଥିଲେ ଏସ୍ ସି ବି ମେଡ଼ିକାଲରେ। ସେଠୁ ସକାଳୁ ଆଜି ଦେହତ୍ୟାଗ ହେଇଗଲା। ଆପଣ ବର୍ତ୍ତମାନ ଅଛନ୍ତି କୋଉଠି? ରହୁଥିଲେ। ଆପଣ ରହୁଥିଲେ। ବର୍ତ୍ତମାନ ଅଛନ୍ତି କୋଉଠି? ବର୍ତ୍ତମାନ ଏଇ ଗାଁରେ। ପୁଅର ଘରକୁ ଆପଣ ଆସୁଛନ୍ତି ଆଜି? ଆଜ୍ଞା। କ'ଣ ଆଜ୍ଞା। ଏଠି ଆମେ ଆସିକି ଏସ୍ ସି ବି କେତେବେଳେ ଆସିଲେ? ମେଡ଼ିକାଲରେ ଦେହତ୍ୟାଗ ହେଲା ପରେ ସକାଳ 8ଟାରୁ ଆମେ ମେଡ଼ିକାଲରୁ ଡିସଚାର୍ଜ ନେଇ ସବୁ ରେଡ଼ି ରାଡ଼ି କରି ଆମେ ସେଠୁ 12:30 ଭିତରେ ବାହାରିଲୁ। ଏଠି 2ଟାରୁ 2:45 ଭିତରେ ପହଞ୍ଚିଲୁ। ଏଠି ଘଟଣା କ'ଣ ଘଟିଲା? ଏଠି 2:45 ପରେ ପହଞ୍ଚିଲା ପରେ ଆମେ ଡେଡ଼୍ ବଡ଼ି ଆଣି ତାଙ୍କ ଘରର ସାମ୍ନାରେ ରଖି ଆଉ ମୁଁ ସେତିକି ବେଳୁ ପ୍ରାୟ ବସିଛି ଏପର୍ଯ୍ୟନ୍ତ। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ନା କେହି ଏଠି କିଏ ଜଣେ ଆସୁଛନ୍ତି। କେତେବେଳେ ବସିଲେଣି? 2:45ରୁ। 2ଟା 45ରୁ ରାତି 8ଟା ଘର ପାଖାପାଖି ଡେଡ୍ ହବ। ବଡି ଗ୍ରହଣ ନ କରିବାର କାରଣ କଣ ଆପଣ ସେ ଭାବୁଛନ୍ତି? ବିଷୟରେ ଆମେ କହିପାରିବୁନୁ, ଯେହେତୁ ଆମେ ବାହାର ଲୋକ। ଆମେ ସେମାନଙ୍କ ପାଖରେ ସେଠି ଚଳୁଛୁ ଭୁବନେଶ୍ୱରରେ, ଏଠିକାର ଘଟଣା କହିପାରିବୁନୁ। ଆମେ ତାଙ୍କୁ ଧରିକି ଆସିଛୁ, ଏଠି ବସିଛୁ। ଆଉ ସେ ପିଲା 2 ଜଣ, ତାଙ୍କର କୁନି କୁନି ପିଲା 2 ଜଣ ବସି ବିକଳ ହେଇ କାନ୍ଦୁଛନ୍ତି। ତାଙ୍କ ଗେଟ୍ କତି ବହୁତ ଥର ଯାଇ ଡାକିଲେ ପଦେ ବି କେହି ଶୁଣୁନାହାନ୍ତି। କେତେ ଘଣ୍ଟା ହବ ସବୁ ଏମିତି ପଡି ରହିଛି ଆଜ୍ଞା? ଏଠି 4 ଘଣ୍ଟା ହେଇଗଲା ପାଖାପାଖି, 4ରୁ 5 ଘଣ୍ଟା ଘର ପାଖାପାଖି ଲୋକ ହେଇଯିବ। କେହି କିଛି ଆସୁନାହାନ୍ତି ନା? କେହି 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 ଆସୁନାହାନ୍ତି। ଲାଇଟ୍ ସମ୍ପୂର୍ଣ୍ଣ ଅନ୍ଧାର ଥିଲା। ବର୍ତ୍ତମାନ ଏ ଆମର ଥାନାକୁ ଆସିବାରୁ ଲାଇଟ୍ ଫାଇଟ୍ ସବୁ ଜଳା। ଆଉ ଆଜି କଣ କହୁଛନ୍ତି? ସେମାନେ ତ ଡକେଇଛନ୍ତି, ତାଙ୍କ ବାବୁମାନେ କେହି ଘରେ ନାହାନ୍ତି। ସେମାନେ ଆସିଲା ପରେ ଯାହା ତାଙ୍କର। ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା। କଣ ହେଇଛି ଘଟଣାଟା କହିଲେ ଆଜି? ସେ ଝିଅ, ଆମେ 3 ଭଉଣୀ, ଭଉଣୀ ଭିତରେ ଆମେ 2 ଝିଅ। ବାପ ଗରିବଟେ, ସେ ବାହା କରିଦେଇଛି ଆମ 2ଟାଙ୍କୁ। ସେ ସାନ ଝିଅଟିକୁ ସେ ନେଇ ପଳେଇ ଯାଇଥିଲା। ଆମର କିଛି ଜାଣିନୁ ସେ କେଉଁ ଜାଗାରେ କ'ଣ କରୁଛି ବୋଲିକିରି। ପଛରେ 5-7 ବର୍ଷ ହେଲା ଗଲା ପରେ ସିଏ ରୋଗାନ୍ତର କ'ଣ ପଡ଼ିଛି। ଆଜି କାଲି ମେଡ଼ିକାଲରେ ଆସି, କଟକ ମେଡ଼ିକାଲରେ ରହିଛି। ସେ କାନ୍ଦି ବୋବେଇକିରି ଆମକୁ ଫୋନ୍ କଲା ଯେ ମୋ ସ୍ୱାମୀଟି ଡେଥ୍ ହେଇଗଲା, ମୁଁ କେମିତି କ'ଣ କରିବୁ? ଆମେ ମାନେ ଯାଇକିରି ତାକୁ ଟିକେ ଆଣିକି ଏଠି ତା ଗାଁରେ ତାଙ୍କ ଘରେ ରଖିନୁ, ପୁଅର ଘରେ। ସେମାନେ ନାରାଜି ହେଉଛନ୍ତି ଯେ ଆମେ ତାକୁ କିଛି ସଂସ୍କାର କରିବୁନି। କେମିତି ସେ ଝିଅ ରହିବ, ଆପଣମାନେ ତାଙ୍କୁ ବିଚାର କରି ସବୁକୁ ସେମାନେ କାହିଁ ଗ୍ରହଣ କରୁନାହାନ୍ତି, କଣ ଭାବୁଛନ୍ତି ଆପଣ? ତାଙ୍କର କ'ଣ ଭାବୁଛନ୍ତି ଆମେ ଆଉ ଇଏ କରିବୁ ମାନେ ଆମେ କୈବର୍ତ୍ତ ଘର, ସିଏ ହେଲେ ବ୍ରାହ୍ମଣ ଘର ବୋଲିକିରି ଆମ ଝିଅକୁ ସେ ଗ୍ରହଣ କରୁନାହାନ୍ତି। ସେ ଛୁଆଟି, ତାର ଝିଅଟେ 13 ବର୍ଷର, ପୁଅଟି 8 ବର୍ଷର। କେମିତି ରହିବ, କ'ଣ କରିବ? ମା ବାପ ଗରିବ, ବୁଢ଼ା ବୁଢ଼ୀ ହେଇଗଲେଣି। ଆମେ ମାନେ ଆମ ସଂସାର ନେଇକି ରହୁଛୁ, ତାଙ୍କୁ ଆମେ ଇଏ କରିପାରିବୁନି। ଆଇନ କେମିତି ତାକୁ ଇଏ କରନ୍ତୁ ବାବୁ। ଧନ୍ୟବାଦ। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।